ଏଇଟା କହିବି ଯେ ଓଡ଼ିଶାର ଓଡ଼ିଶା ସରକାରର କୌଣସି ବିଭାଗ ଦୁର୍ନୀତିମୁକ୍ତ ନୁହଁ। ଏତେ କରପସନ ସରକାର ଅମଳରେ ଟଙ୍କା ନଦେଲେ କାମ ହେଉନି। ପ୍ରତ୍ୟେକ ଜାଗାରେ ପରସେଣ୍ଟେଜ, ସରକାରୀ କାମରେ ପରସେଣ୍ଟେଜ, ପ୍ରାଇଭେଟ କାମରେ ହେଉଛି ବଟି। ଏଇଟା ଯେ ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ନବୀନ ବାବୁ ଏଇଟାକୁ ସିଷ୍ଟମ କରିଦେଇଛି, ସମସ୍ତେ ଖୁସିରେ ରହନ୍ତୁ, କେହି କାହାକୁ ଆଉ ଝଗଡ଼ା ନକରୁ। ଏପରିକି ନିର୍ବାଚିତ ପ୍ରତିନିଧିମାନେ ମାସରେ କେମିତି ଲକ୍ଷେ ଟଙ୍କା ରୋଜଗାର କରିବେ ତାହାର ବନ୍ଦୋବସ୍ତ ମଧ୍ୟ ସେ କରିଦେବେ। ଇଏ ସରକାର ଓଡ଼ିଶାରେ ନବୀନଙ୍କ ସରକାର ଗୋଟେ ଭୟଙ୍କର ଦୁର୍ନୀତି ସରକାର ପରିଣତ। 24 ବର୍ଷ ଭିତରେ ପ୍ରତ୍ୟେକ କଥା ଦେଖନ୍ତୁ, ସବୁ କଥାରେ ଏ ଦୁର୍ନୀତି। ଯେଉଁ ରାସ୍ତା କାମରେ ଆପଣ କହିଲେ, ପ୍ରଥମତଃ ପିଚୁ ଖୋଳିଲେନି, ଖାଲି ଏଇଟା ପ୍ୟାଚ୍ ପକା କାମ କଲେ, ଆଉ ଅଳ୍ପ ଗୋଟେ ହାଇଟ୍ରେ ଅଳ୍ପ ଇଞ୍ଚରେ ପିଚୁ ପଡ଼ିଲା, ଫଳରେ ସେ ପିଚୁ ଲଞ୍ଜିଭିଟି ରହିଲାନି। ଆପଣ ଦେଖନ୍ତୁ 6 ମାସ ଭିତରେ ସେ ପିଚୁ ପଡ଼ା ପଡ଼ା ହେଇକି ଉଠିଯାଉଛି, ରାସ୍ତାର ଅବସ୍ଥା ସାଙ୍ଘାତିକ ଅବସ୍ଥା। ଏ କଥା ଯେତେ ଯାହା କହିଲେ, ଇଏ ପୁରା କହୁଛନ୍ତି ଆମର କେହି କିଛି କରିବେନି, ଆମେ 116, ତେଣୁ ଆଙ୍କ ପାଖରେ ବିଧାନସଭାକୁ ଭୟ ନାହିଁ, ବିଧାନସଭା ବନ୍ଦ କରିକି ପଳାଉଛନ୍ତି, ଏବଂ ବିରୋଧୀ ଦଳଙ୍କୁ ତାଙ୍କ ସମ୍ମାନ ନାହିଁ। ଏ ବାକି ତକ ରହିଲା ଯେହେତୁ ଜନସାଧାରଣଙ୍କ ପ୍ରଶ୍ନ ପ୍ରତି ତାଙ୍କର ଉଦାସୀନତା ମନୋବୃତ୍ତି ରହିଛି। ପୂର୍ତ୍ତ ବିଭାଗର ଯନ୍ତ୍ରୀ ଆଉ ଠିକାଦାର କେବଳ ଲୁଟ୍ କରୁନାହାନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଲୁଟ୍ର ଯୋଜନା ବନାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା 5 ଟିସ୍ ଯେଉଁ ଗୋଟେ ଅଧୀନ ବିଭାଗ ଅଛି, ସେ ବିଭାଗରେ ଯିଏ ବର୍ତ୍ତମାନ ଅଧ୍ୟକ୍ଷ, ସିଏ ହେଉଛନ୍ତି ଦୁର୍ନୀତିର ମୁଖ୍ୟ ନାୟକ। ସିଏ ସବୁକିଛି ଦୁର୍ନୀତି ସିଏ ହିଁ କରୁଛନ୍ତି। କଂଗ୍ରେସ ଯଦି ଓଡ଼ିଶାବାସୀ ଚାହିଁବେ, କଂଗ୍ରେସ ସରକାର ଆସିଲେ ଏ ଦୁର୍ନୀତିର ପୁରା ପର୍ଦ୍ଦାଫାସ ହେବ। ଯେଉଁ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନଙ୍କୁ ସମସ୍ତଙ୍କୁ ଜେଲ୍ ପୁରାଇବାକୁ ପଡ଼ିବ।